Don't
ଅନାଥ ସାରଙ୍କର ନିର୍ଦ୍ଦେଶ ଅପରପକ୍ଷ କାରୁଆଳୀ ଡାକିବା ପାଇଁ ଟିକେ ବଜା ବାବୁରେ ସୁନା ଚିହ୍ନେ ମଣିଆ ଆମେ ଅଢ଼େଇ ନିଆ କଣିଆ ଘରଣୀ ଜାଣିବ ଘର କଣିଆ ବଜା ଟିକେ ଘରଣୀ ଡାକିବା ପଣ୍ଡିତ ଶ୍ରେଣୀ ବିଜୟ ଅଛନ୍ତି ଶୂଳ ପାଣିକି ଆସର ମଣି ମଣିକି ହେଲା ନ କରିଣ ଲ ହେଲା ନ କରିଣ ଆସ ଜୀବ ଧନ ଗୋ ଡାକୁଛି ଗୁଣ ଗାୟକ ମାନେ ଆସିବେ ଗାୟକ ଦଣ୍ଡ ଜଗତର ଗାୟକ ଦଣ୍ଡ ଜଗତର ଧୂମକେତୁ ମହିଳାର ସାଧାରଣ ଦେଖେ କେମିତି ଆସିବ
Thank you.
ବିନା କାଳ ବାଇଧନ ହେଲା ଛାନ୍ଦ ଚକ୍ଷୁ ଚକ୍ଷୀର କଥା।